ବ୍ରେକିଂ ନ୍ୟୁଜ୍ ଭିଜିଲାନ୍ସ ପଞ୍ଚାରେ କଲାମୁଣ୍ଡା ରାଜସ୍ୱ ନିରୀକ୍ଷକ 2000 ଟଙ୍କା ଲାଞ୍ଚ ନେବାବେଳେ ମାରି ବସିଲା ଭିଜିଲାନ୍ସ ଟିମ୍। ଲାଞ୍ଚ ନେବାବେଳେ ଭିଜିଲାନ୍ସ ପଞ୍ଚାରେ କଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ଏକ ଜମିର ଡିମାର୍କେସନ୍ ଏବଂ ସ୍କେଚ୍ ଦେବା ପାଇଁ ସ୍ଥାନୀୟ ସଦର ରାଜସ୍ୱ ନିରୀକ୍ଷକ ରମେଶ ବରାଳ ଜମି ମାଲିକଙ୍କଠାରୁ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ ଏକ ଜମିର ଡିମାର୍କେସନ୍ ଏବଂ ସ୍କେଚ୍ ଦେବା ପାଇଁ କଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ରମେଶ ବରାଳ ଜମି ମାଲିକ ବିରଞ୍ଚି ଚୌଧୁରୀଙ୍କଠାରୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସୂଚନା ମିଳିବା ପରେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଛକି ରହିଥିଲେ। ଆଜି ଶ୍ରୀ ବରାଳ ଟଙ୍କା ନେବା କ୍ଷଣି ଭିଜିଲାନ୍ସ ଟିମ୍ ମାଡ଼ି ବସି ତାଙ୍କଠାରୁ ଟଙ୍କା ଜବତ କରି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହି ଟିମ୍ରେ ଭିଜିଲାନ୍ସର ରାଜେଶ ନାୟକ, ବ୍ରହ୍ମାନନ୍ଦ ପଣ୍ଡା, ସନ୍ତୋଷ କୁମାର ମହାନ୍ତି, ଗୁଣନିଧି ସାହୁ ଏବଂ ଶିବପ୍ରସାଦ ପ୍ରଧାନ ସାମିଲ ଥିଲେ। ମାନେ ସେଇଟା ଆକ୍ଚୁଆଲି ସେ ଏଆର୍ଆଇ ସାଥିରେ ଦୁଶ୍ମନ ହୋଇକିରି ଏଇଟା ମୋତେ ଜୋର ଜବରଦସ୍ତି ଆଣିକି ପକେଟରେ ପଇସା ଭରିଦେଇଛି। କିଏ ରଖିଲେ ସେ ତାଙ୍କ ନାଁ କ'ଣ? ଚୌଧୁରୀ ବାବୁ। ସେ କେଉଁ ବାବଦକୁ ସେ କ'ଣ କହୁଛି? କାରଣ ସେ ଡିମାର୍କେସନ ତା'ର 49 5-6 ପ୍ଲଟ୍ର ରସିଦିନ କଟା ହୋଇଥିଲା। 5-6 ପ୍ଲଟ୍ର ସେଇଟା ଡିମାର୍କେସନ ମାନେ ଆପଣଙ୍କୁ ଇଏ କରୁଛନ୍ତି, ଆପଣଙ୍କ ନାଁରେ ମିଠା ଅଭିଯୋଗ କରିକି ଗିରଫ କରାଯାଇଛି। ହଁ ହଁ, ଏଇଟା ଆକ୍ଚୁଆଲି ମୁଁ ସେଥିରେ ଭାଗିଦାର ନୁହଁ। ସେ ଭିଜିଲାନ୍ସ ଯେତିକ ଧରିଲେ ସେତିକରେ ବି ସେଇ ଚୌଧୁରୀ ବାବୁ ଆମର ମାଝି ବାବୁକୁ ଧରପଡ଼ାଲି। ତମ ଲାଗି ଏଇଟା ନିରାହାର। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।